ରାଜ୍ୟରେ ବର୍ତ୍ତମାନ ସମସ୍ତ ନଈଗୁଡ଼ିକ ବଢ଼ି ଚାଲିଛି। ସରକାର ମଧ୍ୟ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି ବୋଲି ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ତଥ୍ୟ ଅନୁସାରେ 10ଟି ଜିଲ୍ଲା ପ୍ରଭାବିତ ହୋଇଛି, ସେଥିରେ ଆପଣଙ୍କର ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା ପ୍ରଭୃତି ଜିଲ୍ଲାଗୁଡ଼ିକ ପ୍ରମୁଖ ଭାବରେ ତଳିଆ ଅଞ୍ଚଳରେ ଘାଇ ସୃଷ୍ଟି ହୋଇ 300 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେଭଳି ଭାବରେ ବାଙ୍କି ଏନ୍ଏସ୍ସି ଭିତରେ ପାଣି ମଧ୍ୟ ଚାଲୁଛି। ବାଙ୍କିର ଡମ୍ପଡ଼ା, ନରସିଂହପୁର, ଆଠଗଡ଼, ତିଗିରିଆ, କଟକ ସଦରର ନିଶ୍ଚନ୍ତ କୋଇଲି, ସେହିପରି ଜଗତସିଂହପୁର, କୁଜଙ୍ଗ, ବିରିଡ଼ି, ତିର୍ତ୍ତୋଲ, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର, ମାର୍ଶାଘାଇ, ଡେରାବିଶ ଅଞ୍ଚଳ ମଧ୍ୟ ପାଣି ଘେର ଭିତରେ ରହିଛି। ଏଭଳି ସ୍ଥିତିରେ ମୁଁ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଇଏ ଜଳବନ୍ଦୀ ଅଞ୍ଚଳରେ ଥିବା ବନ୍ୟା ପ୍ଲାବଳ ଅଞ୍ଚଳରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଏବଂ ତତ୍ପରତାର ସହ ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରିବା ପାଇଁ ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଲଗାତାର ଭାବରେ ଗତକାଲି ରାତିରୁ ଟେଲିଫୋନ୍ ମାଧ୍ୟମରେ ସୂଚନା ଦେଇଛି। ସେହିଭଳି ଭାବରେ ଓଡ଼ିଶାର ଯୁବ ସମାଜକୁ ମଧ୍ୟ ମୁଁ ଅନୁରୋଧ କରିଛି, ଏ ସମୟରେ ସମସ୍ତେ ବିପନ୍ନ ଲୋକମାନଙ୍କ ପାଖରେ ସହଯୋଗ କରନ୍ତୁ। ବିଶେଷ କରି ମୁଁ ନଦୀକୂଳିଆ ଅଞ୍ଚଳରେ ଯେଉଁ ଜାଗାରେ ଘଳିଆ ପଡ଼ିଛି, ଯେଉଁ ଜାଗାରେ ବନ୍ଧ ଦୁର୍ବଳ ଅଛି, ସେ ଜାଗାରେ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଗତକାଲିଠାରୁ ରାତି ଅନିଦ୍ରା ହୋଇ ଲୋକମାନେ ବନ୍ଧବାଡ଼ର ଯତ୍ନ ନେଉଛନ୍ତି ଏବଂ ନିଜ ଚେଷ୍ଟାରେ ସେଠି ଲୋକ ତାଙ୍କର ଗାଁକୁ ବଞ୍ଚାଇବା ପାଇଁ ସାମୂହିକ ଭାବରେ ଚେଷ୍ଟା କରୁଛନ୍ତି। ଏ ଜାଗାରେ ସରକାର ସମ୍ପୂର୍ଣ୍ଣ ରୂପେ ଅବହେଳାର ସରକାରଙ୍କ ଅବହେଳାର ବନ୍ଧବାଡ଼ ଅସୁରକ୍ଷିତ ଅଛି, ସରକାର ସେଠି ଦେଖାନାହାନ୍ତି। ଏଭଳି ସ୍ଥିତି ଅନେକ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଜଣାଉଛନ୍ତି। ଆପଣମାନେ ଗତକାଲି ଏସ୍ଆର୍ସି ଯେଉଁଭଳି ଭାବରେ ତାଙ୍କର ଜଳ ପରିଚାଳନାର ବିଷୟ ରାଜ୍ୟବାସୀଙ୍କୁ କହିଲେ, ଇଏ ନିଶ୍ଚିତ ରୂପେ ଜଳ ପରିଚାଳନା ଦାୟିତ୍ୱ ସରକାରଙ୍କର ସରକାର କରିବେ। ସରକାରଙ୍କର ଦାୟିତ୍ୱ ମଧ୍ୟ ବନ୍ଧବାଡ଼ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ। ଗତ 3 ବର୍ଷ ଭିତରେ କୌଣସି ସମୀକ୍ଷା କରିନାହାନ୍ତି, ବନ୍ଧବାଡ଼ କେଉଁଠି ଦୁର୍ବଳ ଅଛି, କେଉଁ ଜାଗାରେ ବନ୍ଧ ଘାଇ ହେବାର ସୂଚନା ଅଛି, ଏ କଥାର ସମୀକ୍ଷା ବିଲକୁଲ ହୋଇନାହିଁ, ଯାହାଫଳରେ ସରକାର ସେ ଜାଗାରେ ତାଙ୍କର ଫଲ୍ସ ବିଲ୍ କିନ୍ତୁ ବ୍ୟାପକ ମାତ୍ରାରେ ହୋଇଛି, ଯାହା ଆମେ ବିଭିନ୍ନ ସମୟରେ ଇଏ ଭିଜିଲାନ୍ସର ତଦନ୍ତ ହେଉ, ଇରିଗେସନ୍ର ଗୋଟିଏ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ଭାତ ବାହାରିଲା ଭଳି, ସେ ଆଷ୍ଟ୍ରାଣ୍ଡ ଇଞ୍ଜିନିୟର ହୁଅନ୍ତୁ, ଜୁନିୟର ଇଞ୍ଜିନିୟର ହୁଅନ୍ତୁ, ଇଏ ଭିଜିଲାନ୍ସ ତଦନ୍ତ ବେଳୁ କୋଟି କୋଟି ଟଙ୍କା ଘରୁ ବାହାରୁଛି, ଏଭଳି ମଧ୍ୟ ଆମେ ଦେଖିପାରୁଛୁ। ବିଶେଷ କରି ସରକାର ମହାନଦୀ 2017 ମସିହାରେ ମହାନଦୀ ଅବବାହିକର ବିଷୟକୁ ନେଇ ଅନେକ ଆନ୍ଦୋଳନ କଲେ, ସାହାଣ ମେଲା ସଚିବାଳୟକୁ ଖୋଲିଲେ, ହ୍ୟୁମ୍ୟାନ୍ ଚେନ୍ କଲେ, କଳସ ଯାତ୍ରା କଲେ, ଇଏ ଜଳ ସମାଧି ବିଭିନ୍ନ ପ୍ରକାର କଥା ଆନ୍ଦୋଳନ ମାଧ୍ୟମରେ ମହାନଦୀର ସୁରକ୍ଷା ବାବଦରେ, ମହାନଦୀ ଜୀବନରେଖା ଏକଥା କହିକି କଲେ, କିନ୍ତୁ ଏ 22 ବର୍ଷ ଶାସନ ଭିତରେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି। ଆମେ ସମସ୍ତେ ଜାଣିଛେ 1962 ମସିହାରେ ଗୋଟିଏ କର୍ଭ କୋଡ୍ ଗୋଟିଏ କୋଡ୍ ହୋଇଥିଲା ଏବଂ
जो जल परिचालना पै हीराकुद्र ता पुणी 1984 मसीहा रे ताकु संशोधन करा जाइतिला। आज जो जल परिचालना कथा एसआरसी गत दुई दिन हला जणाउछंती, मु राज्य सरकार को मने पकेइ दवा पई चाहूची 38 वर्ष धरी से कर्ब कोड रो कौनसी संशोधन ही नै। तारी भितरे आमे क्लाइमेट चेंज होउची, ग्लोबल वार्मिंग रो कथा आसुची, अदिनिया वर्षा होउची, हीराकुद रो जल धारण रो क्षमता केते, तार केते पट्टु माटी जमिलानी, ए कथा पई संपूर्ण रूपे अणदेखा करिसंती, जहा फल रे सठिक परिचालना जलर हेई पारु नाही। केवल महानदी को एक राजनैतिक मुद्दा करी सरकार एवं सरकारी दल ये संपूर्ण रूपे लोकों आगे भेड़ी देखे, जार फलस्वरूप आज प्रथम बन्या हबो, तापर अल्प बन्या हबो, एवं मध्यम बन्या हबो कथा कहते, आसंता काली प्रभु जगन्नाथ आमको सुरक्षा दिंतु। वर्तमान जनसाधारण हाथ टेका अवस्था अच्छा, जोटी आम जाणी महानदी अबवाहिकार जक नदी वर्तमान खोर्धा ठू आरंभ करी जिते नदी कूलिया अंचल आज लोक विपन्न होकर अच्छा, अनेक जगार केवल सरकारी स्तर रे किसी निर्देश जाऊँ नोटिस मरा होउछि, किंतु प्रकृत पक्षे जो जगार पहुँचे लोकंकर दुर्दशा सहित सामिल हवा, ये वर्तमान ये प्रक्रिया मध्य आरंभ होना अनेक जगार। मोर निवेदन प्रचार अपेक्षा लोकों पाखे सीधा सड़क भाव में कौली भाव पहुँच करहब, केवल निर्देश न दे ताकू सरकार से जगार पहुँची तुरंत काम करिवार आवश्यक अछि। पुनर्बार आपणों माध्यम रे मु भारतीय जनता पार्टी समस्त कार्यकर्ता मानंकु निर्देश दैछि, से जगार पहुँची लोकमानंक सहित सहयोग करंतु एवं युवक बंधु मानंकु ओडिसार सामाजिक संगठन मानंकु ए समय रे समस्ते बाहरी विपन्न लोकमानंक पाखरे पहुँची सहयोग करिया पई आह्वान करूछि।